ଯେ ଥାନା ଭିତରେ ଆପଣ ମଦ ପିଇକି ଡ୍ୟୁଟି କରୁଛନ୍ତି, କ'ଣ କହିବେ? ତମେ ବିଶ୍ୱାସ କର ଯେ ଅଭିଯୋଗ ହେଉଛି ଯେ ଥାନା ଭିତରେ ଆପଣ ମଦ ପିଇକି ଡ୍ୟୁଟି କରୁଛନ୍ତି, କ'ଣ କହିବେ? ତମେ ବିଶ୍ୱାସ କରୁଛ ନା ଭାଇ? ସେଇ ବିଷୟରେ ଆପଣ କ'ଣ କହିବେ? ଖାଲି ଆପଣମାନେ ଏନକ୍ୱାରି କରନ୍ତୁ, ଆକ୍ଚୁଆଲି ଆପଣମାନେ ଏନକ୍ୱାରି କରନ୍ତୁ, ଆପଣମାନେ ଭାଇମାନେ ନା, ଆପଣ ଏନକ୍ୱାରି କରନ୍ତୁ। କିନ୍ତୁ ଭାଇ, ଯଦି ଭାଇର ଭୁଲ ଥିବ ଆପଣ ମୋତେ ଦୋଷ ଦେବେ। ଆପଣ ମୁଁ ଆପଣଙ୍କୁ ଭଲ ପାଏ ବହୁତ। ଆପଣ ମଦ ପିଉଛନ୍ତି ବୋଲି ସ୍ୱୀକାର କରୁଛନ୍ତି? ଆପଣ ମଦ ପିଉଛନ୍ତି ବୋଲି ସ୍ୱୀକାର କରୁଛନ୍ତି କି? ଭାଇ ଚାଲ ଗାଡ଼ି ଚାଲ।